ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ତୁମମାନଙ୍କର ଅନୁରୋଧ କ୍ରମେ ମୁଁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପଦ୍ୟାଂଶ ନମ୍ବର 3, କବିତାଂଶ ନମ୍ବର 3କୁ ଆଣି ଆସିଛି। ଏହାକୁ ମନ ଦେଇ ବୁଝିବାକୁ ଚେଷ୍ଟା କରିବ, କାହିଁକିନା ଏଥିରେ ବହୁତ ଗୂଢ଼ ରହସ୍ୟ ଅଛି, ଅର୍ଥ ବହୁତ ଅଛି। ପ୍ରଥମେ ଦେଖିବା, ଯେଉଁ ତିନି ଧାଡ଼ି ପ୍ରଥମେ ଦେଖାଯାଉଛି, କବିତ୍ୱ ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେତା ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା। ଆର ପେଜ୍ରେ ଅଛି ତ। କବିତ୍ୱ ବନିତା, ମୁଁ ତାର ଅର୍ଥ ମଧ୍ୟ ସାଇଡ଼୍ରେ ଲେଖିଛି କିଛି। କବିତ୍ୱ ଅର୍ଥ କବିତା ଲେଖିବାର କଳା ଯାହାଙ୍କ ପାଖରେ ଥାଏ, ତାହାକୁ କବିତ୍ୱ କୁହାଯାଏ। କବିତ୍ୱ ଗୁଣ ଗୋଟେ କଳା। କବିତ୍ୱ ଯଦି ଗୋଟେ ବନିତା ହେଲା ବା କବିତ୍ୱ ଯଦି ଗୋଟେ ସ୍ତ୍ରୀ ହେଲା, ତାହେଲେ କବି ହେଉଛନ୍ତି ତାର ପିତା। ଯଦି କବିତ୍ୱକୁ ଗୋଟେ ଝିଅ ବା ଗୋଟେ ସ୍ତ୍ରୀ ଭାବରେ ତୁଳନା କରାଯାଏ, ତାକୁ ସୃଷ୍ଟି କରନ୍ତି କିଏ? କବି କରନ୍ତି। ତେଣୁ କବିଙ୍କୁ କୁହାଯାଏ ତାଙ୍କର ପିତା ବୋଲି। କବି ହେଉଛନ୍ତି ତାର ପିତା। କହିବା ଲୋକ ତାର ଉପମାତା। କହିବା ଲୋକ ଯିଏ ତାର ପ୍ରଚାର କରେ, ତାକୁ ପାଠ କରେ, ତାହାକୁ ପ୍ରକାଶ କରେ, ସିଏ ହେଉଛନ୍ତି ଉପମାତା ବା ତା ସାବତ ମାତା ବୋଲି କୁହାଯାଏ। କଲେ ତାକୁ ଭୋଗ ରସିକ ନେତା। ଯଦି ତାକୁ ଭୋଗ କିଏ କରେ, ତାକୁ ଉପଭୋଗ କିଏ କରେ ନା ରସିକ ନେତାମାନେ। ନେତାମାନେ ଯେଉଁମାନେ କବିତାକୁ ପସନ୍ଦ କରନ୍ତି, ଯେଉଁମାନେ କବିତାକୁ ପାଠ କରନ୍ତି, ତାକୁ ରସିକ ନେତା ବୋଲି କୁହାଯାଏ। ତାକୁ ଉପଭୋଗ କିଏ କରନ୍ତି, ତାର ମଜା ଉଠାନ୍ତି କବିତାର ରସିକ ନେତାମାନେ। କେତେ ହେଁ ଅବା ରହଇ ଯୋଗ୍ୟତା। ଯେତେବେଳେ କବିତାକୁ ଯିଏ ପ୍ରକୃତରେ ପାଠକ, ସିଏ ସେତେବେଳେ ପଢ଼େ, କବିତାର ଯୋଗ୍ୟତା ହିଁ ସେତେବେଳେ ଜଣାପଡ଼େ, କବିତାର ଯୋଗ୍ୟତା ରହିଥାଏ। ହେଲା କି? କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। କୁମତି ଗୁଆଁର, କୁମତି ଗୁଆଁର ଅର୍ଥ ହେଉଛି ଖରାପ କୁବୁଦ୍ଧି ଥିବା ମଣିଷ, ମୂର୍ଖ ଲୋକ, ଯାହାର କ'ଣ ନା ସେ ହେଉଛି କେବଳ ବୈମାତ୍ର ଭାଇ ତାର। ବୈମାତ୍ର କହିଲେ ଶତ୍ରୁ ପରିକା, ଯେଉଁ ଶତ୍ରୁ ଭାଇ ଯିଏକି କେବେ କବିତାକୁ ପସନ୍ଦ କରେ ନାହିଁ, ଯାହା ତାହା ସହିତ ତାର କୌଣସି ପ୍ରକାର ପଡ଼େ ନାହିଁ। ଅର୍ଥାତ୍ କବିତାକୁ ସେ ପସନ୍ଦ କରେ ନାହିଁ, କବିତାର ଭଲ କଥା କେବେ କହେ ନାହିଁ, ସେ ହେଉଛି ତାର କୁମତି ଗୁଆଁର ବା ଖରାପ ବୁଦ୍ଧି ଥିବା ବୈମାତ୍ର ଶତ୍ରୁ ଭାଇ ବୋଲି କୁହାଯାଏ। କବିତ୍ୱ ମଳୟ ପବନ ମତ, କବିତ୍ୱ ମଳୟ ପବନ ମତ କରେ ରସିକ ତରୁ ପଲ୍ଲବିତ। କବିତ୍ୱକୁ ଏଠାରେ କ'ଣ କୁହାଯାଇଛି? ମଳୟ ପବନ ସହିତ। କବିଙ୍କର ଯେଉଁ କବିତ୍ୱ ଲେଖା ଶୈଳୀ ବା ଲେଖିବାର କଳାକୁ କ'ଣ କୁହାଯାଇଛି? ମଳୟ ପବନ, ମାନେ ମଧୁର ପବନ ସହିତ ତୁଳନା କରାଯାଇଛି, ସୁମଧୁର ପବନ ସହିତ ତୁଳନା କରାଯାଇଛି, ବାସ୍ନାଯୁକ୍ତ ପବନ ସହିତ ତୁଳନା କରାଯାଇଛି କବିତ୍ୱକୁ। କରେ ରସିକ ତରୁ ପଲ୍ଲବିତ। ଯେତେବେଳେ ସେ କବିତ୍ୱକୁ କ'ଣ କରନ୍ତି ନା ରସିକ ନେତାମାନେ ପାଠ କରନ୍ତି, ସେତେବେଳେ କ'ଣ ହୁଏ? ଗଛରେ ପତ୍ର କହଳିଥାଏ। ରସିକ ମନର ଗଛରେ, ରସିକ ଯିଏ ପାଠ କରେ ବା ପାଠକ, ତାର ମନର ଗଛରେ କ'ଣ ହୁଏ? ପତ୍ର କଅଁଳି ଉଠେ, ତାକୁ ଆନନ୍ଦ ପ୍ରଦାନ କରେ। ଆଉ କର୍କଶ ଯିଏ ଦୁଷ୍ଟ ଲୋକ, ଦୁଷ୍ଟ ପ୍ରକୃତିର, ତାକୁ କବିତା କେମିତି ଲାଗେ? କର୍କଶ ମାନେ କଠୋର, ଦୁଷ୍ଟ, ମୂର୍ଖ ପ୍ରକୃତିର ଲୋକ, ତାକୁ ଶୁଷ୍କ ତରୁ ମାତ୍ର ଲାଗେ। ଯିଏ ରସିକ ପାଠକ, ତାକୁ ଗଛରେ ପତ୍ର କଅଁଳିଲା, ତା ମନର ଗଛରେ ପତ୍ର କଅଁଳେ। ଯିଏ ମୂର୍ଖ ପାଠକ, ମୂର୍ଖ ପଢ଼େ ନାହିଁ ଆଉ ପଢ଼ିକି ମଧ୍ୟ ତାର କିଛି ଲାଭ ହୁଏ ନାହିଁ, ସେ ଶୁଷ୍କ ତରୁ ଭଳି, ତା ଗଛରେ ପତ୍ର କଅଁଳେ ନାହିଁ, ତାକୁ ନିର୍ଜୀବ ଭଳି ଲାଗେ କବିତା। ହେଲା, ଗଛ ଶୁଷ୍କ ଗଛ ଭଳିଆ ଲାଗେ। କେତେବେଳେ ହେଁ ନ ଧରଇ ପତ୍ର, ସେ ଯେଉଁ ଶୁଷ୍କ ଗଛରେ କେତେବେଳେ ହିଁ ପତ୍ର ଧରେ ନାହିଁ। ଯେ ମୂର୍ଖ ଲୋକ ଯଦି କବିତା ପଢ଼େ, ତାର ମନ ମଧ୍ୟରେ କେତେବେଳେ ସେ ଗଛରେ ପତ୍ର ଧରେ। ଯଦି ରସିକ ଯଦି ପଢ଼େ, ତା ମନରେ କବିତାର ଗଛରେ ପତ୍ର ପଲ୍ଲବିତ ହୁଏ। ହେଲା। କାମିନୀ ବିଭାବ କରଇ ନିକି ନପୁସଙ୍କ ଦ୍ରବ୍ୟ। ଏଠାରେ ଗୋଟେ ତୁଳନା କରାହେଲା। କାମିନୀ, କାମୁକ ନାରୀ ବା ସୁନ୍ଦରୀ ସ୍ତ୍ରୀ, ତାକୁ ଦେଖିଲେ କ'ଣ ସମସ୍ତ ପୁରୁଷମାନଙ୍କର ମନରେ ଗୋଟେ କିଛି ଭାବ ସୃଷ୍ଟି ହୁଏ। କିନ୍ତୁ ଯଦି ନପୁଂସକ ଜଣେ ଦେଖିବ ତାକୁ, ତାହେଲେ ତା ମନରେ କି ଭାବ ଆସିବ? କିଛି ଆସିବ ନାହିଁ। ସେହିପରି କବିତା ଯଦି ଦୁଷ୍ଟ ଲୋକ, କୁତ୍ସିତ ଲୋକଙ୍କ ହାବୁଡ଼ରେ ପଡ଼େ, ତାହେଲେ କବିତାର ଗଛରେ ପଲ୍ଲବିତ ପତ୍ର, ପଲ୍ଲବୀ ପତ୍ର ଆସେ ନାହିଁ, ଶୁଷ୍କ ହୋଇଥାଏ ସେ। କବିତ୍ୱ ରସ ଉତ୍ତମ ଗୋକ୍ଷୀର। କବି ଏଠାରେ ବର୍ଣ୍ଣନା କଲେ କବିତ୍ୱର, ଯଦି କବିତ୍ୱକୁ ଗୋଟେ ରସ ସହିତ ତୁଳନା କରାଯାଏ, ସିଏ ହେଉଛି ଗାଈର କ୍ଷୀର ସହିତ। ଉତ୍ତମ ଗାଈର, ଶ୍ରେଷ୍ଠ ଗାଈର କ୍ଷୀର ସହିତ କବିତ୍ୱକୁ ତୁଳନା କରାଯାଇଛି। କରି ତହିଁ ସଙ୍ଗେ ସ୍ନେହ ସାକର। ଯଦି ଆମେ ସେଥିରେ ସ୍ନେହ ଆଉ ସାକର, ମାନେ ଚିନି, ମିଠା ଆଉ ସ୍ନେହ ଶ୍ରଦ୍ଧା ତା ଦେହରେ ମିଶାଇ ଦେବା, ତାହାର ସ୍ୱାଦ ଆହୁରି ବଢ଼ିଯାଏ। କବିତା ରୂପକ କ୍ଷୀରର ସ୍ୱାଦ ଆହୁରି ବଢ଼ିଯାଏ। ଯଦି ଆମେ ତାକୁ କ'ଣ କରିବା? କର୍ଣ୍ଣ, କାନ, ତୁଣ୍ଡ ମାନେ ମୁଖରେ, କରଇ ପାନ, ଆମେ କାନରେ ଶ୍ରବଣ କରିବା, ମୁଖରେ ତାହାକୁ କହିବା, କବିତାକୁ ଗାନ କରିବା, ତାହେଲେ ତାହାର ମର୍ଯ୍ୟାଦା ଆହୁରି ବଢ଼ିଯାଏ। କିଛି ହିଁ ସ୍ୱାଦୁ ଜାଣଇ ସେ ଜନ, କୁତ୍ସିତ ଯାହା ବୁଦ୍ଧି, କରେ ତା ବଚନ ଆମ୍ବିଳ ଦଧି। କିଛି ହିଁ ସ୍ୱାଦୁ, ସେ ଯିଏ ଖରାପ ଲୋକ, ଯିଏ ଦୁଷ୍ଟ ପ୍ରକୃତିର, ତାକୁ ସେ ଗୋ କ୍ଷୀରର କିଛି ସ୍ୱାଦ ଜଣାପଡ଼େ ନାହିଁ। କିଛି ହିଁ ସ୍ୱାଦୁ ଜାଣଇ ସେ ଜନ, କୁତ୍ସିତ ଯା ବୁଦ୍ଧି, ଯାହାର ଖରାପ ବୁଦ୍ଧି, ତାକୁ କିଛି ସ୍ୱାଦୁ ଜଣାପଡ଼େ ନାହିଁ। କରେ ତା ବଚନ ଆମ୍ବିଳ। ତାକୁ ସେ କେମିତି କ'ଣ ହୁଏ ନା, ତାର ବଚନ, ତାର କଥାରେ କ'ଣ ଦହି କ୍ଷୀର ମଧ୍ୟ କ'ଣ ହେଇଯାଏ? ଖଟା ହେଇଯାଏ ବା ଦହି ହେଇଯାଏ। ଖରାପ ଲୋକର ବଚନରେ କ୍ଷୀର କ'ଣ ହେଇଯାଏ? ଖଟା ହେଇଯାଏ ବା ଦହି ହେଇଯାଏ। ତେଣୁ କବିତାକୁ ଯିଏ ପାଠ କରିବ, ଉତ୍ତମ ରସିକ ପାଠକ ଯଦି କବିତାକୁ ପାଠ କରେ, କବିତାର ଯୋଗ୍ୟତା ବଢ଼ିଥାଏ। ଆଉ ଯଦି ଠିକ୍ ଲୋକ ହାତରେ କବିତା ନ ପଡ଼େ, ତାହେଲେ କବିତାର ମର୍ଯ୍ୟାଦା ହାନି ଘଟେ। କବି ଏଠାରେ କହିବାର ଅର୍ଥ ଏହା। ତାହେଲେ ଆମେ ବୁଝିଲେ। ବର୍ତ୍ତମାନ ଏବେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନରେ ଅଛି, କବିତାର ପ୍ରକୃତ ଉପଭୋକ୍ତା କିଏ? ରସିକ ନେତା ମୁଁ କହିଥିଲି, କବିତାକୁ ଯିଏ ପ୍ରକୃତ ଭାବରେ ଭଲ ପାଇଥାଏ, ପ୍ରକୃତ ଭାବରେ ପଢ଼ିଥାଏ, ସେ ହେଉଛି ରସିକ ନେତା। ନାରୀର ସୌନ୍ଦର୍ଯ୍ୟ କାହାକୁ ଆକର୍ଷଣ କରିପାରେ ନା? କାହାକୁ ଆକର୍ଷଣ କରିପାରେ ନା? ସବୁ ପୁରୁଷ, ଯଦି ଗୋଟେ ସୁନ୍ଦର ନାରୀଟିଏ ଠିଆ ହୁଏ, ତାହେଲେ ସବୁ ପୁରୁଷଙ୍କର କିଛି ନା କିଛି ମନରେ ଭାବ ଆସିଥାଏ। କିନ୍ତୁ ଗୋଟେ ନପୁଂସକ ଯିଏ, ତା ମନରେ କୌଣସି ଭାବ ଆସେ ନାହିଁ। ତ କବିତାର ନାରୀର ସୌନ୍ଦର୍ଯ୍ୟ ତାକୁ ଆକର୍ଷଣ କରିପାରେ ନାହିଁ। କବିତାର ସ୍ୱାଦୁ କିଏ କିପରି ଜାଣିପାରେ? ରସିକ ନେତାକୁ କିପରି ଲାଗେ ନା, ରସିକ ନେତାକୁ କିପରି ଲାଗେ? ମୁଁ ଏବେ କହିଲି ଯେ ଉତ୍ତମ ଗୋକ୍ଷୀର ପରି ଲାଗେ, ହେଲା, ରସିକ ନେତାକୁ। କିନ୍ତୁ ଯିଏ କୁତ୍ସିତ ପ୍ରକୃତିର ଲୋକ, ତାକୁ ଆମ୍ବିଳ ଦଧି ଭଳି ଲାଗେ। ତାପରେ କବିତ୍ୱ ରୂପକ ବନିତାର ସମ୍ପର୍କୀୟ ଲୋକ ସବୁ କିଏ? କବିତ୍ୱର ସମ୍ପର୍କୀୟ ଲୋକ କିଏ ନା, କବିତ୍ୱ ଯଦି ଗୋଟେ ସ୍ତ୍ରୀ ହୁଏ, ତାହାର ପିତା ହେଉଛନ୍ତି କବି, ତାର ଉପମାତା, କହିବା ଲୋକ ତାର ଉପମାତା, ଆଉ ଭୋଗ ଯିଏ କରେ ରସିକ ନେତା। କବିତ୍ୱ ରୂପକ କ୍ଷୀର କିପରି ଦହି ହୁଏ? ମୁଁ କହିଲି, କୁତ୍ସିତ ବା ଖରାପ ଲୋକ ଯେତେବେଳେ ତାହା ପାଠ କରିଥାଏ ବା ତାର ବଚନରୁ, ଖରାପ ଲୋକର କଥାରୁ ହିଁ କ୍ଷୀରଟି ଆମ୍ବିଳ ବା ଦଧିରେ ପରିଣତ ହୋଇଥାଏ। ପିଲାମାନେ, ତ ମାନେ ମୁଁ ଭାବୁଛି ଏହାକୁ ବୁଝି।